ପିଲାମାନେ ତୁମମାନଙ୍କୁ ପିଏମ୍ ଟୁଟାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ପିଲାମାନେ ଆଜିର ଭିଡ଼ିଓରୁ ମଧ୍ୟ ଆମକୁ ବହୁତ ଗୁଡ଼ିଏ ଶିକ୍ଷା ମିଳିବ, ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଭିଡ଼ିଓରେ ମୁଁ ଯାହା କହିବି ସେଗୁଡ଼ାକୁ ହିଁ ମାନିବ। କାହିଁକି ନା ଗୋଟେ ଉଜ୍ଜଳ ଭବିଷ୍ୟତ ପାଇଁ ଗୋଟେ ଛାତ୍ରଛାତ୍ରୀ କ'ଣ କରିବା ଉଚିତ କ'ଣ ନ କରିବା ଉଚିତ ଏଇ ଭିଡ଼ିଓ ମାଧ୍ୟମରେ ତୁମମାନେ ଜାଣିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଭିଡ଼ିଓକୁ ଯିବା। ଯେ ପୂର୍ବ ବର୍ଷ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେଉଁଟାକି ପରୀକ୍ଷା ଖାତାରେ, ଯେଉଁଟାକି SA2 ପରୀକ୍ଷା ଖାତାରେ ଗୋଟେ ପିଲା କ'ଣ କରିଥିଲା ନା ଗୁଆ ଘିଅ ଲେଖିଦେଇଥିଲା, ଗୁଆ ଘିଅ ଗୀତଟାକୁ ପୁରା ଲେଖିଦେଇଥିଲା ପାଠ ଲେଖିବା ବଦଳରେ। ସେହିଭଳି ଏହି ବର୍ଷ ମଧ୍ୟ ଯେଉଁ ପରୀକ୍ଷା ହେଇଛି ସେ ପରୀକ୍ଷାରେ କ'ଣ ହେଇଛି ନା ଗୋଟିଏ ପିଲା ପରୀକ୍ଷା ଖାତାରେ ହଳଦୀ ବସନ୍ତ ଚଢ଼େଇ ଗୀତ ଲେଖିଦେଇଛି। ଠିକ୍ ଅଛି ପିଲାମାନେ, ଆସ ସର୍ବପ୍ରଥମେ ଯିବା ତା ଖାତାକୁ ଦେଖିବା ଯେ ଖାତାରେ କ'ଣ ପ୍ରଶ୍ନ ମଗାଯାଇଥିଲା ଆଉ ପ୍ରଶ୍ନର ଉତ୍ତରରେ ସେ ପିଲାଟି କ'ଣ ଲେଖିଛି। ପିଲାମାନେ ଦେଖିଦିଅ ଖାତାରେ ପ୍ରଶ୍ନ କ'ଣ ମଗାଇଥିଲା। 5 ନମ୍ବର ପ୍ରଶ୍ନରେ ପଡ଼ିଛି, ପ୍ରଦୂଷଣରୁ କିପରି ମୁକ୍ତ ହୋଇପାରିବା। ସେ ପ୍ରଶ୍ନର ଉତ୍ତର ଲେଖିବାକୁ ଯାଇ ପିଲାଟି କ'ଣ ଲେଖିଛି ଦେଖ, ଗାଡ଼ିରୁ ବାହାରୁଥିବା ଧୂଆଁ ଓ କଳକାରଖାନାରୁ ବାହାରୁଥିବା ପାଣି ଏବଂ ପ୍ରଦୂଷିତ ଧୂଆଁକୁ କମ୍ ହେଲେ ପ୍ରଦୂଷଣରୁ ରକ୍ଷା ପାଇପାରିବା। ତାପରେ ପିଲା ଦେଖ, ଏଇଠି ଯେଉଁ ମୁଁ ଲେଖିଛି PM ଟ୍ୱିଟର୍ର ଗୋଟେ ଲୋକଟା ଦେଇଛି ସେଇଠି ଲେଖିଛି ବସନ୍ତ ଚଢ଼େଇ, ତା ପୂର୍ବରୁ ତେଣୁକରି କ'ଣ ଲେଖା ହେଇଥିବ ହଳଦୀ। କ'ଣ ଲେଖାଯିବ ବୋଲେ, ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁଇଁ, ସରିଷ ଫୁଲିଆ ଛିଟ ଶାଢ଼ୀଲୋ ତତେ ଭାରି ମାନଇ। ବୁଝିପାରୁଛ ପିଲାମାନେ, ବାରମ୍ବାର ମୁଁ ତୁମକୁ କହିଛି ଯେଉଁଟାକି ପୂର୍ବଥର କହିଥିଲି ଗୋଟେ ପରୀକ୍ଷା ଖାତାରେ ଗୁଆ ଘିଅ ଲେଖିଥିଲା ପିଲା, ବାସ୍ତବିକ ପରୀକ୍ଷା ଖାତାରେ ଏମିତି କୌଣସି ବି ପିଲା ଭୁଲ କରିବ ନାହିଁ। ତୁମର ବର୍ତ୍ତମାନ ଯେଉଁ FA1 ପରୀକ୍ଷା ସରିଛି, FA2 ପରୀକ୍ଷା ସରିବ, ତାପରେ ପରେ SA1 ପରୀକ୍ଷା ହେବ। ତୁମମାନେ ଜାଣିଥ ଯେ ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବୋର୍ଡ ବର୍ଷକୁ 2 ପରୀକ୍ଷା କଣ୍ଡକ୍ଟ କରୁଛି, ଗୋଟେ ହେଉଛି SA1 ସମିଟିଭ୍ ଆସାଇନମେଣ୍ଟ 1, ତା ସହିତ SA2 ଯେଉଁଟାକି ସମିଟିଭ୍ ଆସାଇନମେଣ୍ଟ 2। ଏଇ 2 ଯାକ ପରୀକ୍ଷା ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁକରି ଏଇଭଳିଆ ଭୁଲ କୌଣସି ବି ଛାତ୍ରଛାତ୍ରୀ କରିବ ନାହିଁ। ବୁଝିପାରୁଛ ପିଲାମାନେ, ଯେ ପିଲାମାନେ ଭାବୁଥିବେ ମୁଁ ଷ୍ଟାର୍ଟିଂରୁ କିଛି ଲେଖିଦେବି, ଭିତରେ ଇଆଡ଼ୁ ସିଆଡ଼ୁ ଲେଖିଦେଇକି ଲାଷ୍ଟକୁ ଲେଖିଦେବି ଭଲ ମାର୍କ ପାଇବି। ପିଲା ଯଦି ଇଆଡ଼ୁ ସିଆଡ଼ୁ ବି କିଛି ଜିନିଷ ଲେଖିବ ସେଇଟା ପାଠ୍ୟ ସମ୍ପର୍କିତ ଜିନିଷ ଲେଖିବ, ଆଉ ଏମିତି ଗୀତ କେହି ଭୁଲରେ ଲେଖିବନି କି ଅନ୍ୟ କୌଣସି ଜିନିଷ କିଛି ଲେଖିବନି, ପାଠ ସମ୍ବନ୍ଧୀୟ ଯାହା କିଛି ଅଛି ଲେଖିକି ଖାତା ଫୁଲ୍ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ଯେମିତି ଏଇ ଗୀତ ଗୋଟେ ଭାଇରାଲ୍ ହେଇଛି ଏ ବର୍ଷ, ଆର ବର୍ଷ ଯେମିତି ହେଇଥିଲା ଗୋଟେ ଗୁଆ ଘିଅ ପୁରା ଗୀତଟାକୁ ପୁରା ଲେଖିଦେଇଛି, ସେମିତି ଭୁଲ କେହି କରିବ ନାହିଁ। ଏ ତୁମେମାନେ ଭାବୁଛ ଯେ ମୁଁ ଆନ୍ସର୍ ଏମିତି ଲେଖିଦ୍ୱାରା ଅଧିକା ହେଇଯିବ କି ମାର୍କ ପାଇଯିବି କି ସାର୍ ଭାବିବେ ଯେ ମୁଁ ଗୀତ ଲେଖିଦେଇଛି, ଏମିତି ହେଇଛି, ବାସ୍ତବିକ ତୁମର ରେଜଲ୍ଟ ଆର ପରିଣାମ କ'ଣ ହେବ କାହାକୁ ବି କିଛି ବି ତୁମକୁ ଜଣାନାହିଁ। ତେଣୁକରି ଏମିତି ଭୁଲ କେହି କର ନାହିଁ, ବାରମ୍ବାର ମୁଁ ତୁମକୁ କହୁଛି, ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଏ ଭିଡ଼ିଓରେ କହି ରଖୁଛି, FA2 ପରୀକ୍ଷା ହେବ, FA2 ପରୀକ୍ଷା ପାଇଁ ପ୍ରିପାରେସନ୍ କର, ଆଉ ପାଠ ବ୍ୟତୀତ ଅନ୍ୟ ଇଆଡ଼ୁ ସିଆଡ଼ୁ ଜିନିଷ କିଛି ପରୀକ୍ଷା ଖାତାରେ ଲେଖ ନାହିଁ। ଠିକ୍ ଅଛି ପିଲାମାନେ, ଏତିକି ହିଁ ତୁମକୁ ସତର୍କ କରିବାର ଥିଲା ଯେ ପିଲେ ଯେଉଁ ପାଠ ସମ୍ପର୍କିତ ଜିନିଷ ଲେଖ ଆଉ ପାଠ ଲେଖ, ପ୍ରତ୍ୟେକ ପ୍ରଶ୍ନକୁ ଆଟେଣ୍ଡ କରିବାକୁ ଚେଷ୍ଟା କର, ଏ କଥା କୁହେ, ତା ମାନେ ନୁହେଁ ଯେ ତୁମେ ଆଟେଣ୍ଡ କରିବ ମାନେ ଗୀତ ଲେଖିଦେବ। ବୁଝିପାରୁଛ ନା ନାହିଁ, ଏହି ଭୁଲ କେହି କର ନାହିଁ, ସୁଧାର। ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସଚେତନ କର ଯେ ପରୀକ୍ଷା ଖାତାରେ ପାଠ ଲେଖ, ଅନ୍ୟ ଇଆଡ଼ୁ ସିଆଡ଼ୁ କିଛି ଲେଖ ନାହିଁ। ଭିଡ଼ିଓଟିକୁ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଜଣେଇବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ମୁଁ ସମସ୍ତଙ୍କ ଠାରୁ ବିଦାୟ।